ଆଜି 5 ମାର୍ଚ୍ଚ 2016 ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା 100ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଉଛି। ଚଳିତ ବର୍ଷ 100 ଗୋଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲୋକମାନଙ୍କ ସେବାରେ ନିର୍ମାଣ କରାଯାଇଛି। ତନ୍ମଧ୍ୟରୁ ଅନୁଗୁଳ 3, ବାଲେଶ୍ୱର 4, ବରଗଡ଼ 9, ବଲାଙ୍ଗୀର 5, ବୌଦ୍ଧ 3, କଟକ 4, ଦେଓଗଡ଼ 4, ଢେଙ୍କାନାଳ 5, ଗଞ୍ଜାମ 10, ଜଗତସିଂହପୁର 2, ଯାଜପୁର 6, ନୂଆପଡ଼ା 2, କେନ୍ଦ୍ରାପଡ଼ା 5, କେନ୍ଦୁଝର 2, କୋରାପୁଟ 6, ମାଲକାନଗିରି 7, ମୟୂରଭଞ୍ଜ 7, ନବରଙ୍ଗପୁର 5, କନ୍ଧମାଳ 1, ପୁରୀ 4, ସମ୍ବଲପୁର 5 ଗୋଟି। ରାଜ୍ୟରେ 2000 ମସିହା ସୁଦ୍ଧା ସର୍ବମୋଟ 459ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ସ୍ଥାପନା ହୋଇଥିଲା ବେଳେ 2016 ମସିହା ସୁଦ୍ଧା 10,172ଟି ପାଇପ୍ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ 17,210ଟି ଗ୍ରାମର 34,704ଟି ପଡ଼ାଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଇପାରିଛି। ରାଜ୍ୟ ସରକାର କେବଳ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନୁହେଁ, ନଳକୂପ ଓ ପରିମଳ କୂପ ସ୍ଥାପନ ଉପରେ ବ୍ୟାପକ ଦୃଷ୍ଟି ଦେଇଛନ୍ତି। 2000 ମସିହା ସୁଦ୍ଧା ରାଜ୍ୟରେ 1,86,941ଟି ନଳକୂପ ଓ ପରିମଳ କୂପ ଥିଲାବେଳେ ବର୍ତ୍ତମାନ ଏହି ସଂଖ୍ୟା 4,30,103ରେ ପହଞ୍ଚିଛି। ରାଜ୍ୟର ସମୁଦାୟ 1,57,158ଟି ଗ୍ରାମ ଓ ପଡ଼ାଗ୍ରାମ ମଧ୍ୟରୁ ପ୍ରାୟ 75 ଭାଗ, ଅର୍ଥାତ୍ 1,18,571 ପଡ଼ାଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ଓ ପ୍ରାୟ 25 ଭାଗ, ଅର୍ଥାତ୍ 38,725 ପଡ଼ାଗ୍ରାମକୁ ଆଂଶିକ ଭାବେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ନିରନ୍ତର ଭାବେ ସମସ୍ତଙ୍କ ପାଖରେ ପିଇବା ପାଣି ପହଞ୍ଚାଇବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। 2015-16 ଆର୍ଥିକ ବର୍ଷରେ 145ଟି ଜଳଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇ 473ଟି ଗ୍ରାମ ପଡ଼ାଗ୍ରାମକୁ ଜଣପିଛା ଦୈନିକ 55 ଲିଟର ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଆହୁରି ମଧ୍ୟ 18,781ଟି ନଳକୂପ ଓ ପରିମଳ କୂପ ସ୍ଥାପନ କରାଯାଇଛି। 2013-14 ଆର୍ଥିକ ବର୍ଷଠାରୁ ରାଜ୍ୟ ସରକାର ଅନୁନ୍ନତ, ଅନୁସୂଚିତ ଜାତି ଓ ଜନଜାତି ବସବାସ କରୁଥିବା ପଡ଼ାଗ୍ରାମରେ ସୌରଶକ୍ତି ଚାଳିତ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଆରୋପ କରି ଅଦ୍ୟାବଧି 4300 ସୌରଶକ୍ତି ଚାଳିତ ପ୍ରକଳ୍ପ ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାଟରା ଚକଡ଼ା ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପଟି ସମ୍ପୂର୍ଣ୍ଣ ଭାବରେ ସୌରଶକ୍ତି ଦ୍ୱାରା ପରିଚାଳିତ। ପରିଚାଳିତ। ନୂଆପଡ଼ା ଜିଲ୍ଲାରେ ଭୂତଳ ଜଳରେ ଫ୍ଲୋରାଇଡ୍ ଥିବାରୁ ଏହାର ପ୍ରତିକାର ନିମନ୍ତେ 2015-16 ଆର୍ଥିକ ବର୍ଷରେ 600ଟି ନଳକୂପର ପାଣିକୁ ଫ୍ଲୋରାଇଡ୍ ମୁକ୍ତ କରିବା ନିମନ୍ତେ ପ୍ରକଳ୍ପ ସ୍ଥାପନା କରାଯାଇ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଆହୁରି ମଧ୍ୟ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ନୂଆପଡ଼ା ଜିଲ୍ଲାରେ 752 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ନିମନ୍ତେ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ ହୋଇଛି। ଏତଦ୍ ବ୍ୟତୀତ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର 59ଟି ଗ୍ରାମକୁ ବିଶୁଦ୍ଧ ଭୂପୃଷ୍ଠ ପାନୀୟ ଜଳ ପହଞ୍ଚାଇବା ନିମନ୍ତେ 20 କୋଟି ଟଙ୍କା ବ୍ୟୟରେ ଏକ ବୃହତ୍ ପ୍ରକଳ୍ପ କାର୍ଯ୍ୟ ଚାଲୁଅଛି ତଥା ଚତୁର୍ଥ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ପୁରୀ, ବଲାଙ୍ଗୀର, କଟକ ଓ ଜଗତସିଂହପୁର ଭଳି ସାତଟି ଜିଲ୍ଲା ନିମନ୍ତେ 552.90 କୋଟି ଟଙ୍କା ଅଟକଳରେ ବୃହତ୍ ଜଳ ଯୋଗାଣ ନିର୍ମାଣ ପ୍ରକ୍ରିୟା ଚାଲୁ ରହିଛି। କେବଳ ଏତିକି ନୁହେଁ, ଏପର୍ଯ୍ୟନ୍ତ 5614ଟି ପଞ୍ଚାୟତ ମୁଖ୍ୟାଳୟ ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପର୍ଯ୍ୟାୟକ୍ରମେ ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବା ନିମନ୍ତେ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳର 1 କୋଟି 45 ଲକ୍ଷ ଲୋକଙ୍କୁ ପାଇପ୍ ଯୋଗେ ଦୈନିକ 580 ମିଲିୟନ ଲିଟର ଜଳ ଯୋଗାଇ ଦିଆଯାଉଛି। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟକାରୀ ଓ ରକ୍ଷଣାବେକ୍ଷଣ ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ଜଳ ହିଁ ମଣିଷ ଜୀବନର ସର୍ବନିମ୍ନ ଆବଶ୍ୟକତା ପୂରଣ କରିଥାଏ। ଆସନ୍ତୁ ଶୁଣିବା ସେମାନଙ୍କ ଠାରୁ। ଦିନକୁ ଦୁଇଥର ପାଣି ପାଉଛୁ। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଦେଉଛନ୍ତି, ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଦେଉଛନ୍ତି। ସରକାରଙ୍କର ତ ଏତେ ଉନ୍ନତ ଯୋଜନା, ଆମେ ଯାହାଫଳରେ ବହୁତ ସକ୍ସେସ୍ ହେଇଛୁ ଏଠି। ବର୍ତ୍ତମାନ ଆମେ ବହୁତ ଆନନ୍ଦିତ ବି। ଆମର ଦୀର୍ଘ ଦିନ ଗୋଟେ ସ୍ୱପ୍ନ ଥିଲା, ଯାଉ ପାଣି ଟିକେ ଆସିଲେ ଆମେ ଟିକେ ପାଆନ୍ତୁ ଟିକେ ଭଲରେ ପାଣି। ଆମର ବି ଏଠି ଟିକେ ଭାରି ଅଭାବ। ତେଣୁ ଏଠି ଆମେ ପାଖରେ ପାଣିଟି ପାଇକି ଘରେ ରୋଷେଇ କରିବାକୁ ସକ୍ଷମ ହେଇପାରୁଛୁ। ଯାହା ହଉ, ଏବେ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ପରିମଳ ବିଭାଗ ଦ୍ୱାରା ପ୍ରତ୍ୟେକ ଗାଁରେ ଏବଂ ଘର ପାଖରେ ସବୁ ପାନୀୟ ଜଳ ଟ୍ୟୁବୱେଲ୍ ସବୁ କରାଯାଇଛି, ଯାହାଫଳରେ କି ଆମେ ପ୍ରତ୍ୟେକ ଦିନ ଦିନକେ ଦୁଇ ବେଳା 2 ଘଣ୍ଟା ଲେଖାଏଁ ପାନୀୟ ଜଳ ପାଇପାରୁଛୁ ଅତି ସୁବିଧାରେ, ଯେଉଁଟାକି ଆମେ ପୂର୍ବରୁ ବହୁତ ଅସୁବିଧା ଭୋଗ କରୁଥିଲୁ। ଆମର ସ୍ଥାନୀୟ କୂଅ, ପୋଖରୀ, ଗଡ଼ିଆ ୟା ଦେହରୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଥିଲୁ। ଯାହା ହଉ, ଏବେ ସରକାରଙ୍କର ଏଇ ଯେଉଁ ଗ୍ରାମାଭିମୁଖୀ ଯୋଜନା ମାଧ୍ୟମରେ ଏ ଯେଉଁ ପାନୀୟ ଜଳ ଯୋଗାଣ କରାଯାଇଛି, ଏଥିରେ ଆମେ ଗ୍ରାମବାସୀମାନେ ବହୁତ ଉପକୃତ ହେଉଛୁ। ପିଇବା ପାଣି ଏବେ ସରକାରଙ୍କ ମାଧ୍ୟମରେ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଯେଉଁ ପାଣି ସପ୍ଲାଏ କରାଯାଉଛି, ତା ଖୁସିରେ ଆମେ ତାକୁ ୟୁଟିଲାଇଜ୍ କରିପାରୁଛୁ। ସେଇଟା ଖୁସି। ପିଇବା ପାଣି ଆମେ ସରକାର ଏବେ ଆମକୁ 2 ଘଣ୍ଟା ଲେଖେ ଭଲ ପାଣି ଦେଉଛନ୍ତି। ଆଗେ ଆମେ ନଈ ପୋଖରୀରୁ ପାଣି ପାଉଥିଲୁ, ଆଉ ଏବେ ଆମକୁ ସରକାର ଆଣିକି ଘର ପାଖରେ ଯୋଗାଇ ଦେଉଛନ୍ତି। ଆମେ ଏବେ ଭଲ ସୁବିଧାରେ ଅଛୁ। ରାଜ୍ୟର ପ୍ରତ୍ୟେକ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। ଏବେ ଆସନ୍ତୁ ଶୁଣିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଆଜିଠାରୁ ବିଜୁ ବାବୁଙ୍କୁ ବର୍ଥ ସେଣ୍ଟିନରୀ ଇୟର ଆରମ୍ଭ ହେଲା। ସବୁ ଜମିକୁ ପାଣି, ସମସ୍ତଙ୍କ ପାଇଁ ଘର, ସବୁ ଗାଁରୁ ରାସ୍ତା ଓ ସବୁ ପରିବାରକୁ ଭଲ ପିଇବା ପାଣି ଯୋଗାଇବା ଥିଲା ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶାର ମୁଖ୍ୟ ଆଧାର। ଆଜି ବିଜୁ ବାବୁଙ୍କ ବର୍ଥ ସେଣ୍ଟିନରୀ ଅବସରରେ 100ଟି ଗ୍ରାମ ପଞ୍ଚାୟତ ପାଇଁ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହାଦ୍ୱାରା 100 ଗ୍ରାମ ପଞ୍ଚାୟତର 105ଟି ଗାଁର ଲକ୍ଷ ଲକ୍ଷ ଲୋକ ଭଲ ପିଇବା ପାଣି ପାଇପାରିବେ। 2000 ମସିହାରେ ସାରା ରାଜ୍ୟରେ 459ଟି ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଥିବା ବେଳେ ବର୍ତ୍ତମାନ 10,000ରୁ ଅଧିକ ସ୍କିମ୍ କାମ କରୁଛି। 5000ରୁ ଅଧିକ ପଞ୍ଚାୟତ ହେଡ଼କ୍ୱାର୍ଟର୍ସରେ ପାଇପ୍ ୱାଟରର ସୁବିଧା ମିଳିଛି। ଭଲ ପିଇବା ପାଣିର ଗୁରୁତ୍ୱ ବିଷୟରେ ସମସ୍ତେ ସଚେତନ ହେବା ଜରୁରୀ। ମୁଁ ଚାହେଁ ମୋ ରାଜ୍ୟର ମାଆମାନଙ୍କୁ ପାଣି ପାଇଁ ମାଇଲ ମାଇଲ ବାଟ ଯିବା ଦରକାର ନ ହେଉ। ନିଜ ଘରରେ, ନିଜ ଗାଁରେ ସେମାନଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ଆମର ଲକ୍ଷ୍ୟ। ଆମର ପିଲାମାନଙ୍କୁ ଭଲ ପିଇବା ପାଣି ଯୋଗାଇ ଦେବା ଆମର ଲକ୍ଷ୍ୟ। ରାଜ୍ୟର ସବୁ ପଞ୍ଚାୟତ, ସବୁ ଗାଁରେ ଭଲ ପିଇବା ପାଣିର ବ୍ୟବସ୍ଥା କରାଯିବ। ନମସ୍କାର।